ଆଜିକାଲି ଆଜ୍ଞା ଓଡ଼ିଶାରେ ବହି ରାଜନୀତି ଚାଲିଛି। ଯୁଆଡ଼େ ଦେଖିବେ ବହି, ଏବଂ ସେ ବହି ଓଡ଼ିଆ ଭାଷାରେ ଲେଖା ହେଇନାହିଁ। ଓଡ଼ିଶା ରାଜନୀତି ସମ୍ପର୍କରେ ଇଂରାଜୀରେ ବହି ଲେଖା ହେଉଛି ଏବଂ ସବୁ ବହିର ଗୋଟିଏ ସାଧାରଣ ସୂତ୍ର ହେଉଛି, ବହିର ଉନ୍ମୋଚକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଉ ଗୋଟେ ସାଧାରଣ କଥା ମଧ୍ୟ ଅଛି ଯେ ଏସବୁ ବହିର ଲେଖକ ହେଉଛନ୍ତି ଏକଦା ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ଥିବା ଲୋକମାନେ। ଏବଂ ତୃତୀୟ ସାଧାରଣ କଥାଟି ହେଉଛି, ଏ ବହି ଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା। ନବୀନ ପଟ୍ଟନାୟକ ସରକାର ସମୟରେ କ'ଣ ଦୁର୍ନୀତି ହେଇଛି, କ'ଣ ଭ୍ରଷ୍ଟାଚାର ହେଇଛି, ସେସବୁ ତଥ୍ୟ କେଉଁଥିରେ ନାହିଁ। ଜଣେ ବଙ୍ଗାଳୀ ସାମ୍ବାଦିକଙ୍କର ବହି ହଲ୍ଲା ଚାଲିଲା ବହୁତ ଜୋର, ସବୁ ଗୁଜବ, ଗାଲୁ ଗପ, ଶୁଣା କଥା, ଏମିତି ଶୁଣାଯାଏ, ଏମିତି ଜଣାଯାଏ, ମୁଁ ଏମିତି ଶୁଣିଥିଲି, ଏମିତି ଦେଖିଥିଲି, ତାକୁ ନେଇକରି ଗୋଟେ ବହି ଲେଖାଗଲା। ଏବେ ଆଉ ଜଣେ ପୁଲିସ ମହାନିର୍ଦ୍ଦେଶକ ନବୀନ ବାବୁଙ୍କ ଅଧୀନରେ ଜୀବନର ଅଧାରୁ ଅଧିକ ସମୟ ବିତେଇଥିବା ଜଣେ ପୁଲିସ ବାବୁ, ଯିଏ ଆଜିକାଲି ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ମୂଳ ପରିଚୟ ହେଉଛି ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ସିଏ ବି ଗୋଟେ ବହି ଲେଖିଛନ୍ତି ଏବଂ ତାଙ୍କର ବହିକୁ ଏମିତି ପ୍ରଚାର କରାହେଉଛି ଯେମିତି ସେ ଜଣେ ପୁଲିସ ମହାନିର୍ଦ୍ଦେଶକ ଭାବରେ ବହି ଲେଖିଛନ୍ତି।